पूर्व केन्द्रीय बंगोपसागर में एक घूर्णिबलय सृष्टि होइछि एवं एहा समुद्र पतन ठारु 5.8 किलोमीटर पर्यंत व्यापी एहार प्रभाव में आसंता 24 घंटा मध्य पूर्व केन्द्रीय और संलग्न उत्तर पूर्व बंगोपसागर में एक लघुचाप क्षेत्र सृष्टि होवार संभावना रही आसंता 24 घंटा मध्य पूर्व केन्द्रीय और संलग्न उत्तर पूर्व बंगोपसागर में एक लघुचाप क्षेत्र सृष्टि होब एहार प्रभाव में सेप्टेम्बर 30 रु अक्टोबर 3 तारीख मध्य ओडिशार विभिन्न जिले में प्रबल अति प्रबल वर्षा होवार संभावना रही करोना ठारु 7 गुण अधिक विपज्जनक होइपारे एही रोग घटिपारे 5 कोटी मृत्यु हार WHO बड़ चेतावनी करोना शेष होगा पर लोक मैंने एक दीर्घ निश्वास त्याग करते जेतेबेले वैज्ञानिक मैंने अन्य एक संभाव्य महामारी विषय चिंता प्रकट करते विश्व स्वास्थ्य संगठन हु यह महामारी नाम रोग एक्स रखी हु यह हूँ तो विश्व व्यापार आरंभ कर ब्रिटेनर स्वास्थ्य विशेषज्ञ मैंने रोग विषय कहते 1918-1920 स्पेन फ्लू जो सारा विश्व 50 नियुत लोकंर मृत्यु होता यह रोग एक्स हेतु सामान संख्यक मृत्यु आशा कर ब्रिटेनर भैक्सीन ड्रग्स फोर्स चेयरमैन डेमोक्रेट बियम कही रोग से प्राय 70 लक्ष मृत्यु घटी बर्तमान आसुवा महामारी चिंता बढ़ाई एवं वर्तमान रोग एक्स करोना अपेक्षा अधिका विपज्जनक बोली विवेचना करा जाउछि एथिपई आगुआ सतर्कता अवलंबन करिबा पई लोकमानकु सचेतन करा जाउछि राज्य रे आरंभ हैला साइबर सुरक्षा अभियान साइबर अपराध संपर्क रे सचेतन करिबे अंगनवाड़ी कर्मी आशा कर्मी मिशन शक्ति महिला गाँ गाँ लोकंकु साइबर अपराध नै सचेतन करिबे एमानक सहायतारे राज्य पुलिस लोकंकु साइबर अपराध संपर्क रे सचेतन करिबा पई योजना करिछि डीजीपी सुनील बंसल क्राइम ब्रांच आईजी सिफिन अहमद एनी सूचना देइछंती सरकारी चाकरी करिबाकु चाहुथिबा छात्र छात्रीक पई खुशी खबर भारतीय रेलवाई रे बाहरिछि बम्फर नियुक्ति रेलवे 3000 अधिक पदवी खाली पड़ी एही पदवी पाई आवेदन प्रक्रिया आरंभ हो गला पदवी पाई योग्य एवं इच्छुक थिबा प्रार्थी ऑफिशियल वेबसाइट er.indiarailways.gov.in को जाए तुरंत करंतु आवेदन ओडिशा चासिंग मासिक आय केते विधानसभा रे उत्तर रखिले कृषि मंत्री जातीय हार डुबो पछारे ओडिशा ओडिशा चासिंग मासिक आय 5112 टंका ओडिशार जणे चासी मासकु 5112 टंका रोजगार करिथांती एने विधानसभा रे उत्तर रखिछंती कृषि और कृषक संसदीकरण मंत्री रणेन्द्र प्रताप स्वाईं भारत और कानाडा मध्य कूटनैतिक संपर्क खराब हेबा परे धीरे धीरे ए विवाद बढ़िबारे लागिछि पूर्वरु वाणिज्य चुक्ति को कानाडा बंद कर सारिथिबा बेले भारत मध्य जेसाकु तेसा नीति रे समस्त प्रस्तुतमूलक कार्यानुषान नेइछि एहारि मध्य रे भारत कानाडारु मसूर डाली आमदानी बंद कर देइथिबा जाना पड़िछि 2000 नोट गुने आसिला बड़ खबर बैंक रे 2000 नोट बदलेबार शेष तारीख हेउछि 30 सेप्टेम्बर अर्थात आपणक पाखरे आज एवं काली दुई दिन समय रहिछि भारतीय रिजर्व बैंक 19 मे घोषणा कर 2000 टंका नोट ब्यान कर नोट बदल 4 मास समय देते आरबीआई कहवा अनुसार 24,000 कोटी टंकार 2000 टंका नोट एपर्तंत ब्यां को आसीना तेज जदि आपण 2000 टंकार नोट अच्छी तेज यह तुरंत बदल दिंतु 30 तारीख पर 2000 टंका नोटर प्रचलन हो पार ना एही नोट को केवल आरबीआई पाखरे बदल करा जाई पारिबो आरबीआई किंबा आपनको अंचल रे थिबा शाखा ब्रांच रे एहाको बदलाई पारिबे तेबे आशा करा जाउची आरबीआई तहार समय सीमा को आउरी वृद्धि करि पारि बोली सूचना मिलिछि।
ପିତୃପକ୍ଷ ଅର୍ଥାତ୍ ଶ୍ରାଦ୍ଧପକ୍ଷ ଭାଦ୍ରବ ମାସ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ପିତୃମୋକ୍ଷମ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। 29 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ଏହି ପିତୃପକ୍ଷ ଆରମ୍ଭ ହେଉଛି, ଯାହା 14 ଅକ୍ଟୋବର ଶେଷ ହେବ। ଏହା ପିତୃପକ୍ଷରେ ଶେଷ ହେବ। ଏହି ପିତୃପକ୍ଷରେ ନିଜର ପୂର୍ବ ପୁରୁଷଙ୍କୁ ମନେ ପକାଇ ସେମାନଙ୍କ ଆତ୍ମାର ଶାନ୍ତି ଲାଗି ଶ୍ରାଦ୍ଧ ଦିଆଯାଇଥାଏ। ତେଲ ନଦୀରେ ଫସି ରହିଛନ୍ତି ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ମଝି ନଦୀରେ ହାତୀପଲ ଫସି ରହିଥିବା ସୂଚନା ମିଳିଛି। ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ହାତୀ ନଦୀ ପାର ହେଉଥିବା ବେଳେ ଲୋକଙ୍କ ଗହଳି ଓ ନଦୀରେ ପାଣି ଯୋଗୁଁ ଆଗକୁ ଯାଇପାରୁ ନାହାନ୍ତି। ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ଟିମ୍ ପହଞ୍ଚି ହାତୀକୁ ସୁରକ୍ଷିତ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଚିକିତ୍ସାଳୟରେ ଚିକିତ୍ସାଧୀନ 8 ବର୍ଷର ମାଈ ଦେଶୀ ଭାଲୁ ତାରିଣୀର ମୃତ୍ୟୁ ଘଟିଛି। ବୁଧବାର ସକାଳେ ତାରିଣୀ ପ୍ରାଣୀ ଚିକିତ୍ସାଳୟରେ ଅଚେତ ହୋଇପଡ଼ିଥିବା ଜନ୍ତୁ ରକ୍ଷକ ଦେଖି ଚିକିତ୍ସକଙ୍କୁ ଖବର ଦେଇଥିଲେ। ପ୍ରାଣୀ ଚିକିତ୍ସକ ଭାଲୁଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମାଣ୍ଡବୀୟ କହିଛନ୍ତି, ଡେଙ୍ଗୁ ପରୀକ୍ଷା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସ୍କ୍ରିନ୍ କିଟ୍ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଇଛନ୍ତି। ରାଜ୍ୟମାନଙ୍କୁ ମଧ୍ୟ ସେମାନଙ୍କ ବରାଦ ମୁତାବକ ଆର୍ଥିକ ସହାୟତା ଦିଆଯାଉଛି। ଏହି ଅର୍ଥ ଖର୍ଚ୍ଚ କରି ରାଜ୍ୟମାନେ ମଶା ମାରିବାକୁ ଧୂଆଁ ପ୍ରୟୋଗ ଓ IIC କାର୍ଯ୍ୟ କରୁଛନ୍ତି। ଡେଙ୍ଗୁର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟସେବା କର୍ମଚାରୀମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ଡେଙ୍ଗୁର ମୁକାବିଲା ପାଇଁ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ସବୁ ରାଜ୍ୟ ତାହାକୁ ପାଳନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରତିବର୍ଷ 3ଟି କିସ୍ତିରେ 6,000 ଟଙ୍କା ଦେଉଛନ୍ତି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସହାୟତା ରାଶି ସିଧାସଳଖ ଯାଇଥାଏ। ବର୍ତ୍ତମାନ ଆପଣଙ୍କୁ ଜଣାଇବୁ କେଉଁମାନଙ୍କୁ ଚଳିତ ଥର 15ତମ କିସ୍ତି ମିଳିବ ନାହିଁ। ଉକ୍ତ କାରଣ ମଧ୍ୟରେ ରହିଛି ଜମି ରେକର୍ଡ ଗୁଡ଼ିକର ଯାଞ୍ଚ। ଚାଷୀଙ୍କ ଆକାଉଣ୍ଟକୁ ଯାଉଥିବା ପ୍ରତ୍ୟେକ କିସ୍ତି ପୂର୍ବରୁ ହିତାଧିକାରୀଙ୍କ ତାଲିକା ଗୁଡ଼ିକୁ ଯତ୍ନର ସହ ସମୀକ୍ଷା କରାଯାଇଥାଏ। ଜମି ରେକର୍ଡ ଯାଞ୍ଚ ସମୟରେ ଯଦି କୌଣସି ଭୁଲ ତଥ୍ୟ ସାମ୍ନାକୁ ଆସେ, ତେବେ ଉକ୍ତ କୃଷକମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ ରଖାଯାଇଥାଏ। ଏହି ପ୍ରକ୍ରିୟା କାରଣରୁ ଆଗାମୀ କିସ୍ତିରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ହୋଇପାରେ। ଏଥିସହିତ EKYSକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ କୃଷକମାନେ ସେମାନଙ୍କର EKYC ସମାପ୍ତ କରିନାହାନ୍ତି, ସେମାନଙ୍କୁ ମଧ୍ୟ ନୂଆ କିସ୍ତି ମିଳିବା ତାଲିକାରୁ ବାଦ ଦିଆଯାଇପାରେ। ଯଦି ଆପଣ ନିଜର କିସ୍ତି ଟଙ୍କା ଫେରି ପାଇବାକୁ ଚାହାନ୍ତି, ତେବେ ଆପଣ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏଥିସହିତ ଆପଣ ନିଜର ଆବେଦନ ଫର୍ମ ଯାଞ୍ଚ କରିବା ଆବଶ୍ୟକ। ଆପଣଙ୍କ ନାମ ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଅନ୍ୟ କୌଣସି ତ୍ରୁଟି ରହିଥିଲେ ଆପଣ 15ତମ କିସ୍ତି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି, ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। ଆପଣ ଯାଞ୍ଚ କରି ନିଶ୍ଚିତ ହେବା ଆବଶ୍ୟକ ଯେ ଆପଣ ପ୍ରଦାନ କରିଥିବା ସମସ୍ତ ତଥ୍ୟ ସଠିକ୍ ଅଟେ। ବିଧାନସଭା ଚାଲିଥିବା ବେଳେ ରାଜଧାନୀରେ ଦାବି ପୂରଣ ପାଇଁ ଗର୍ଜୁଛନ୍ତି ବିଭିନ୍ନ ସଂଗଠନ। ଆଶା ଓ ପାଚିକାଙ୍କ ନାରାବାଜିରେ କମ୍ପୁଚି ଲୋୟର PMG। 3 ଦିନ ହେଲା ହଜାର ହଜାର ସଂଖ୍ୟାରେ ପାଚିକା ଓ ଆଶାକର୍ମୀ ଏକାଠି ହୋଇ ଚଳାଇଛନ୍ତି ଦୁର୍ବାର ଆନ୍ଦୋଳନ। ଖୋଲା ଆକାଶ ତଳେ ଦିନରାତି ଏକ କରି ଚଳାଇଛନ୍ତି ଗର୍ଜନ। ଦାବି ପୂରଣ ନ ହେବା ଯାଏଁ ଭୁବନେଶ୍ୱର ଛାଡ଼ି ନ ଯିବାକୁ ନେଇଛନ୍ତି ନିଷ୍ପତ୍ତି। ଆସନ୍ତା ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବା। 2 ତାରିଖରୁ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ସବୁ ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ସରକାରୀ ବସ୍। ତେବେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଅକ୍ଟୋବର 10 ତାରିଖରୁ ବସ୍ ଧର୍ମଘଟ କରାଯିବ ବୋଲି ସୂଚନା ରହିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲର 7 ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଛନ୍ତି। 2 ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ
ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।